ଧଉପୁରା ନାମକ ଗାଁର ବଗିଚାରେ ଗୋଟିଏ କୂଅ ବହୁତ ବର୍ଷ ହେଲା ପରିତ୍ୟକ୍ତ ହୋଇ ପଡ଼ିଥିଲା। ନା କେହି ସେ କୂଅର ପାଣିକୁ ବ୍ୟବହାର କରୁଥିଲେ, ନା କେହି ସେ କୂଅକୁ ସଫାସୁତୁରା କରୁଥିଲେ। କେବଳ ସେ ଗାଁକୁ ଯିବା ଆସିବା କଲାବେଳେ ସେ କୂଅ ଉପରେ ଲୋକଙ୍କ ଦୃଷ୍ଟି ପଡ଼ିଯାଏ, କିମ୍ବା ଜଣେ ଦୁଜଣ ପଥିକ ବେଳେବେଳେ ସେ କୂଅ ଦେଇ ଗଲାବେଳେ କେବେ କେମିତି ପାଣି ପିଇବାର ଇଚ୍ଛା ପୂରା କରିଦିଅନ୍ତି। କିନ୍ତୁ ଦିନେ ଏକ ଅଦ୍ଭୁତ ଘଟଣା ଘଟିଗଲା। ଗାଁର ଦୁଇଜଣ ଲୋକ ସେ ବଗିଚା ପାଖ ରାସ୍ତା ଦେଇ ଯାଉଥିଲେ ଯେ ହଠାତ୍ ତାଙ୍କୁ ସେ କୂଅ ଭିତରୁ ବୁଡ଼ବୁଡ଼ ବୁଡ଼ବୁଡ଼ର ଶବ୍ଦ ଶୁଭିଲା, ଯେମିତି କେହି ପାଣିରେ ମାଠିଆ ବୁଡ଼ଉଛି। ରାମଦିନ ଭାଇ, ଏ ବୁଡ଼ବୁଡ଼ ଶବ୍ଦ କୂଅରୁ ଆସୁଛି ନା? ଆଉ କୋଉଠୁ ଆସିବ? ହେଲେ କୂଅ ପାଖାପାଖି ତ କେହି ବି ଦେଖାଯାଉନାହାନ୍ତି। ତାହେଲେ ପାଣି ଭରିବାର ବୁଡ଼ବୁଡ଼ ଶବ୍ଦ କୋଉଠୁ ଆସୁଛି? ଦେଖିବାକୁ ତ ପଡ଼ିବ। ଛାଡ଼ ମ, ଆମର କ'ଣ ଯାଉଛି? କି କଥା କହୁଛ ମୋ ଭାଇ? ନିଜ ଗାଁର ତ କୂଅଟା, ଦେଖିବାକୁ ପଡ଼ିବ ନା ନାଇଁ? আরে বঞ্চাও বঞ্চাও, রামদিন ভাই কুয়ারে পড়িগলে, রামদিন ভাই কুয়ারে পড়িগলে। ତାପରେ ଗାଁ ଲୋକେ ରାମଦିନକୁ ବହୁତ ଖୋଜିଲେ, କିନ୍ତୁ କୂଅରୁ ରାମଦିନ ତ ଦୂରର କଥା, ରାମଦିନର ମୃତଦେହ ବି ମିଳିଲାନି। ଏବେ ପୁରା ଗାଁ ଲୋକ ଏ ଘଟଣା ପାଇଁ ଚିନ୍ତାରେ ହିଁ ଥିଲେ ଯେ ଆଉ ଗୋଟେ ଭୟଙ୍କର ଘଟଣା ଘଟିଗଲା। ଗାଁର କିଛି ପିଲା ଖେଳି ଖେଳି ସେ ବଗିଚାର ରାସ୍ତା ଦେଇ ଆସୁଥିଲେ। ହଠାତ୍ ସେମାନଙ୍କୁ କୂଅ ଭିତରୁ ପୁଣି ସେଇଭଳି ବୁଡ଼ବୁଡ଼ର ଶବ୍ଦ ଶୁଭିଲା। ଦୀପକ, ଲାଗୁଛି କୂଅରେ କୌଣସି ଗୋଟେ ପଶୁ ପଡ଼ିଯାଇଛି। ହଁ, ଶବ୍ଦ ତ ସେହିଭଳି ଶୁଭୁଛି। ଦେଖିଲୁ, ଯଦି ଛେଳି ଛୁଆ ଫୁଆ ହେଇଥିବ ତାହେଲେ ଦୌଡ଼ି ପକେଇ ତାକୁ ବାହାର କରିଦବା। ପଙ୍କଜ, ପଙ୍କଜ, କୋଉଠି ଅଛୁ ତୁ? କୋଉଠି ଅଛୁ? ପିଲାଙ୍କ ସହ ଘଟିଥିବା ଏ ଘଟଣା ତ ଗାଁରେ ଆହୁରି ଭୟ ସୃଷ୍ଟି କରିଦେଲା। ସେମାନେ ଆସି ଗାଁ ଲୋକଙ୍କୁ ସବୁ କଥା କହିଲେ। କ'ଣ? ହଁ ମୁଖିଆ ମଉସା, ଆମେ ନିଜ ଆଖିରେ ଦେଖିଛୁ। ପଙ୍କଜ କୂଅ ପାଖରେ ଠିଆ ହେଇ ଆମ ସହ କଥା ହଉଥିଲା, ଆଉ ହଠାତ୍ ଏମିତି ଲାଗିଲା ଯେମିତି କୂଅ ଭିତରୁ ଗୋଟେ ଭୟାନକ ହାତ ବାହାରକୁ ଆସିଲା ଆଉ ପଙ୍କଜକୁ ବେକରୁ ଟାଣି ଭିତରକୁ ନେଇଗଲା। ତାପରେ କ'ଣ ମଉସା, ଆମେ ବି ଦୌଡ଼ି ଦୌଡ଼ି କୂଅ ପାଖରେ ପହଞ୍ଚିଲୁ, କିନ୍ତୁ ସେତେବେଳକୁ ପଙ୍କଜ କୂଅ ଭିତରେ ବୁଡ଼ି ଯାଇଥିଲା। କିନ୍ତୁ ଯଦି କୂଅରେ ବୁଡ଼ିଗଲା ତାହେଲେ ତା ମୃତଦେହ ତ ମିଳିବା କଥା, ସେଇଟା କୁଆଡ଼େ ଗଲା? ନିଶ୍ଚୟ ଭୂତ ଖାଇଯାଇଥିବ। ଯଦି ଭୂତ ଥାନ୍ତା ତାହେଲେ ଆମେ ତୁରନ୍ତ ସେଠି ପହଞ୍ଚିଥିଲୁ, ସେ ତ ଆମକୁ ବି ଟାଣି ନେଇ ଯାଇଥାନ୍ତା। ତାହେଲେ ପଙ୍କଜର ଶରୀର ଗଲା କୁଆଡ଼େ? ହଁ, ଏକଥା ଭାବିଲେ ଲାଗୁଛି ଯେ ତାକୁ କୂଅର ଭୂତ ଖାଇଗଲା। ଆଉ ଗାଁ ଲୋକମାନେ ଏକଥା ମାନିଗଲେ ଯେ ସେ କୂଅ ଭିତରେ ଗୋଟେ ଭୂତ ରହୁଛି, ଯେ କୂଅ ପାଖକୁ ଯାଉଥିବା ଲୋକକୁ ନିଜର ଭୟାନକ ହାତରେ ଭିତରକୁ ଟାଣି ନଉଛି। ତାପରେ କେହି ବି ସେ କୂଅ ଭିତରକୁ ଚାହିଁବା ତ ଦୂର କଥା, କୂଅ ପାଖ ଦେଇ ଯିବାକୁ ବି ସାହସ କରୁନଥିଲେ। ଏ ଘଟଣା ଘଟିବାର ପାଖାପାଖି ସପ୍ତାହେ ବିତିଥିଲା ଯେ ଦୀପକ ମୁଣ୍ଡରେ କେଜାଣି କ'ଣ ପଶିଗଲା। ସେ ନିଜର ଜଣେ ମୋଟା ସୋଟା ପହିଲମାନ ଭଳି ସାଙ୍ଗକୁ ନେଇ କୂଅ ପାଖରେ ପହଞ୍ଚିଗଲା। ତାକୁ କୂଅ ପାଖକୁ ଯିବାର ଦେଖି ତା ସାଙ୍ଗ ଛାନିଆ ହେଇଗଲା। ଆରେ ଦୀପକ, ତୁ ମତେ କୋଉଠିକି ନେଇ ଆସିଛୁ? ତୁ ଜାଣିଛୁ ନା ଏ କୂଅରେ ଭୂତ ରହୁଛି। ସିଏ ତାର ଭୟଙ୍କର ହାତରେ କୂଅ ପାଖକୁ ଆସୁଥିବା ଲୋକଙ୍କୁ ଟାଣି ନଉଛି। ଏବେ ଅଳ୍ପ ଦିନ ପୂର୍ବରୁ ପରା ଆମ ସାଙ୍ଗକୁ ଆମେ ହରେଇ ସାରିଛେ। ଜାଣିଛି, କିନ୍ତୁ ତୁ ଡରନି, ତୋର କିଛି ହବନି। ଯାହା ହବ ମୋର ହବ। ତୋର? ହଁ, କୂଅ ପାଖକୁ ମୁଁ ଯିବି। ଯଦି ସେ ଭୂତର ଭୟାନକ ହାତକୁ ଟାଣିବାର ଥିବ ତାହେଲେ ସେ ମତେ ଟାଣିବ। ନାଇଁ ନାଇଁ, ମୁଁ ତତେ ଯିବାକୁ ଦେବିନି। ମୁଁ ତୋ ପରି ସାଙ୍ଗ ହରେଇବାକୁ ଚାହୁଁନି। କୂଅ ପାଖକୁ ତ ମୁଁ ଯିବି। ଯଦି ତୁ ମତେ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ଗୋଟେ କାମ କରିବୁ, ମୁଁ କୂଅ ଉପରୁ ଭିତରକୁ ଚାହିଁବି। ତୁ ସେତେବେଳେ ତଳେ ଶୋଇ ମୋ ପାଦକୁ ଜୋରରେ ଜାବୁଡ଼ି ଧରିଥିବୁ। କାହିଁକି? ତୁ ଆଗ ଚାଲ ସେଠିକି। ଆରେ ତୁ ଏକା ଏକା କୁଆଡ଼େ ଯାଉଛୁ? ମୁଁ ବି ଯାଉଛି ତୋ ଗୋଡ଼କୁ ଜାବୁଡ଼ି ଧରିବାକୁ।
ଆରେ କଣ ଥିଲା ସେଇଟା? ସେଇ ଭୂତର ଭୟାନକ ହାତ ଯାହା ଏପର୍ଯ୍ୟନ୍ତ କେତେ ଲୋକଙ୍କୁ କୂଅ ଭିତରକୁ ଟାଣି ନେଇଛି। ଆଜି ତୁ ନଥିଲେ ମତେ ବି ସେ ଟାଣି ନେଇଥାନ୍ତା। ଲାଗୁଛି ଭୂତ ବୋଧେ କିଛି ଖିଆପିଆ କରୁନି, ଏତେ ଦୁର୍ବଳ ଅଛି। ଏକା ସାଙ୍ଗରେ 2 ଜଣଙ୍କୁ ଟାଣି ପାରିବନି ସେ। ମୁଁ ତ ସେଇଆ କହୁଛି, ଭୂତ ଏକା ସାଙ୍ଗରେ 2 ଜଣଙ୍କୁ ଟାଣି ପାରିଲାନି। ଚାଲ ମୋ ସାଙ୍ଗରେ। ଆରେ କଣ କରୁଛୁ? ସେ ଭୂତର ହାତ ଆଉ ତୁ ନୁହଁ ତ? ମତେ ବି ଟାଣିକି ନେଇ ଆସିଲୁ। ଆରେ ଇଏ ତ ସେଇ ଭୟାନକ ହାତ ଯିଏ ତତେ ଟାଣିବାକୁ ଚେଷ୍ଟା କରୁଥିଲା। ଆଉ ଏ କବାଟ? ଖୁଲଜା ସିମ୍ ସିମ୍। ଆମର ପଙ୍କଜ ଏଠି ଅଛି। ତମେ ଜମା ଚିନ୍ତା କରନି, ଏଇ ଗାଁରେ ଆମ ଭୟ ବହୁତ ବ୍ୟାପି ଯାଇଛି। କୂଅରୁ ବାହାରି ଲୋକଙ୍କୁ ଟାଣି ନେଉଥିବା ଭୟାନକ ଭୂତର ହାତ ଯୋଗୁଁ ଏବେ କେହି ବି ଏପଟକୁ ଆସିବାକୁ ସାହସ କରୁନାହାନ୍ତି। ଆମ ରାସ୍ତା ପରିଷ୍କାର, କେବଳ ଆଉ 4 ଦିନର କାମ ବାକି ଅଛି। ତାପରେ ସୁଡ଼ଙ୍ଗ ଗାଁର ପୁରୁଣା ମହଲକୁ ଛୁଇଁଯିବ। ଆଉ ଆମେ ସେ ମହଲର ଗନ୍ତା ଘରେ ଥିବା କୋଟି କୋଟି ଟଙ୍କାର ସମ୍ପତ୍ତିକୁ ବଡ଼ ସହଜରେ ଏଠୁ ନେଇ ଏ କୂଅ ରାସ୍ତା ଦେଇ ବାହାରି ଯିବା। ହେଲେ ଆପଣ ଏଇ କୂଅକୁ କାହିଁକି ବାଛିଲେ ବସ୍? କାରଣ ମୋ ଅନୁଧ୍ୟାନ ଅନୁସାରେ ଏ କୂଅ ବ୍ୟତୀତ ଅନ୍ୟ କୌଣସି ରାସ୍ତା ନଥିଲା ସେ ସମ୍ପଦ ଯାଇ ପହଞ୍ଚିବା ପାଇଁ, ଆଉ ତାକୁ ସହଜରେ ବାହାର କରିନେବା ପାଇଁ। ଏମିତି ଯାଇଥିଲେ ଯଦି କେହି ପଚାରି ଦେଇଥାନ୍ତା, ଏ ଜିନିଷ ସବୁ କୋଉଠୁ ଆଣିଛ, କୋଉଠିକି ନେଇକି ଯାଉଛ, ଏବେ ଭୂତ ଡରରେ କେହି ଏଠିକି ଆସିବେନି। ପଚାରିବାର ତ ପ୍ରଶ୍ନ ହିଁ ଉଠୁନି। ଓ ତାହେଲେ କୂଅର ଭୂତର ଏଇ ରହସ୍ୟ। ହଁ, ଆମ ଗାଁର ପୁରୁଣା ମହଲର ସମ୍ପଦ ସବୁ ଲୁଟି ସେ ନେଇଯିବାକୁ ଚାହୁଁଛି। ଆରେ ମୁଖିଆ ମଉସା, ପୋଲିସ ବାବୁ, ଆପଣମାନେ ଏଠି? ହଁ, ମୁଁ ହିଁ ତାଙ୍କୁ କହିଥିଲି, ଯଦି ଭୂତ ମତେ କୂଅ ଭିତରକୁ ନ ଟାଣି ପାରେ ତାହେଲେ ମୁଁ ତତେ ଧରି କୂଅ ଭିତରକୁ ଡେଇଁ ପଡ଼ିବି। ତାହେଲେ ସମସ୍ତେ ବୁଝିଯିବେ ଯେ କିଛି ଗୋଳମାଳିଆ ଅଛି, ଆଉ ସେମାନେ ସମସ୍ତେ ଆସିଯିବେ। ଏମାନେ ବଗିଚା ଭିତରୁ ଲୁଚିକି ଆମକୁ ଦେଖୁଥିଲେ। କିନ୍ତୁ ବାପା ଦୀପକ, ତତେ ସନ୍ଦେହ କେମିତି ହେଲା ଯେ ଏଥିରେ କିଛି ଗୋଳମାଳିଆ ଅଛି? ପୋଲିସ ବାବୁ, ଯେତେବେଳେ ବି କୂଅର ଭୂତ କାହାକୁ ଟାଣିଛି କେବଳ ଜଣକୁ ହିଁ ଟାଣିଛି। ଏହାର ସିଧା ଅର୍ଥ ହେଲା ଯେ ଭୂତର କ୍ଷମତା କେବଳ ଜଣେ ଲୋକକୁ ଟାଣିବା ପାଇଁ ହିଁ ଅଛି। 2 ଜଣଙ୍କ ପାଇଁ ଯଦି ଥାନ୍ତା ତେବେ ଜଣେ କୂଅରେ ପଡ଼ିବା ପରେ ତା ସାଙ୍ଗ ଯେତେବେଳେ କୂଅ ପାଖରେ ଆସି ପହଞ୍ଚିଯାଏ ତାହେଲେ ସିଏ ତାକୁ କାହିଁକି ଟାଣି ପାରେନି? କାରଣ ଏ ହାତରେ କେବଳ ଜଣେ ଲୋକର ବେକ ହିଁ ଆସିପାରିବ, ଆଉ ତାକୁ ଚଲାଉଥିବା ମେସିନରେ ଏତେ ଶକ୍ତି ନାହିଁ ଯେ ସିଏ ଏକା ସାଙ୍ଗରେ 2 ଜଣଙ୍କୁ ଟାଣି ପାରିବ। ତାହେଲେ କୂଅ ପାଖରେ ପହଞ୍ଚିଲା ବେଳେ ବୁଡ଼ବୁଡ଼ ଶବ୍ଦ କେମିତି ଶୁଭୁଥିଲା? ସେଇ ସାମ୍ନା କାନ୍ଥକୁ ଦେଖନ୍ତୁ, ସିସିଟିଭି ସ୍କ୍ରିନ୍ ଲାଗିଛି। କୂଅ ପାଖକୁ ଆସୁଥିବା ଲୋକ ଏଥିରେ ଦେଖାଗଲେ ଏମାନେ ମେସିନ୍ ଚାଲୁ କରିଦେଉଥିଲେ। କୂଅ ପାଣିରେ ବୁଡ଼ବୁଡ଼ ଶବ୍ଦ ସୃଷ୍ଟି କରୁଥିଲେ, ଯାହାଦ୍ୱାରା ଏହା ଶୁଣି କେହି ଯଦି କୂଅକୁ ଚାହିଁବାକୁ ଆସେ ଆଉ ଇଏ ତାକୁ ଟାଣି ଆଣିବ। ଯଦି ଏକା ସାଙ୍ଗରେ 2-4 ଜଣ ଲୋକ ଚାହାନ୍ତି ତାହେଲେ ଇଏ ଟାଣି ପାରିନଥାଏ। ଏଇ ତଫାତଟା ମତେ ଜଣେଇ ଦେଲା ଯେ ଏଥିରେ ଭୂତ ନାହିଁ, ଅନ୍ୟ କେହି ଅଛି। ଆଉ ଦୀପକର ଏଇ ବୁଦ୍ଧିମତା ଯୋଗୁଁ ଗାଁର ପୁରୁଣା ମହଲର ସମ୍ପଦକୁ ଚୋରି କରିବାକୁ ଯୋଜନା କରୁଥିବା ଚୋରମାନେ ଧରାପଡ଼ିଲେ। କୂଅର ଭୂତ ପାଇଁ